ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ। ଯଦି ପ୍ରଥମ ଥର ଆପଣ ଏଇ ଚ୍ୟାନେଲରେ ସାମିଲ ହେଇଛନ୍ତି, ତାହେଲେ ଦୟାକରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ଏଇ ଦିନମାନଙ୍କରେ ପ୍ରେରିତ ପାଉଲଙ୍କର ପତ୍ର ରୋମୀୟ ମଣ୍ଡଳୀ ନିକଟକୁ ଆଉ ଏଇ ପତ୍ରଟିର ଅଧ୍ୟୟନ କରି ଆସିଛୁ। ଆମମାନେ 11 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରି ସାରିଛୁ ଏବଂ ଗତ ସପ୍ତାହ ଠାରୁ ଆମମାନେ 12 ଅଧ୍ୟାୟ ଅଧ୍ୟୟନ କରିବା ଆରମ୍ଭ କରିଛୁ। ତେବେ ଗତ ସପ୍ତାହ ଆମମାନେ ଦେଖିଥିଲେ 12 ଅଧ୍ୟାୟର 1 ଏବଂ 2 ପଦ। ଇନଫ୍ୟାକ୍ଟ 12 ଅଧ୍ୟାୟଟି ଗୋଟେ ରାଇଟ୍ ରିଲେସନସିପ୍ ବିଷୟରେ କୁହେ, ଉପଯୁକ୍ତ ସମ୍ପର୍କ ବିଷୟରେ। ତେବେ ପ୍ରଥମ 1 ଏବଂ 2 ପଦରେ ଆମେ ଦେଖିଥିଲୁ ଯେ ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ, ଯଦି ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଯଦି ଉପଯୁକ୍ତ, ନ୍ୟାୟସଙ୍ଗତ ଏବଂ ସଠିକ ରହିଛି, ତାହେଲେ ଆମମାନଙ୍କର ସମ୍ପର୍କ ଅନ୍ୟ ବିଶ୍ୱାସୀମାନଙ୍କ ସହିତ, ଆମମାନଙ୍କର ସମ୍ପର୍କ ପୁଣି ଆଉ ଅନ୍ୟ କିଛି ବିଷୟ ପାଇଁ ମଧ୍ୟ ସଠିକ ଏବଂ ଉପଯୁକ୍ତ ହେବାକୁ ପାରିବ। ତେବେ ଆସୁ ଆଜି ଆମମାନେ ଆଜିର ଆଲୋଚନା ନିମନ୍ତେ ଆମମାନେ ପଢିବା ଆମମାନେ ରୋମୀୟ ତାର 12 ଅଧ୍ୟାୟ 3 ପଦରୁ 16 ପଦ ପର୍ଯ୍ୟନ୍ତ। 3 ପଦରୁ 16 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ, କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷା ଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ, ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ, ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ ତାହା କରୁ। ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି ସେମାନଙ୍କ ସହିତ ରୋଦନ କର। ପରସ୍ପର ପ୍ରତି ଏକମନ ହୁଅ, ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ, ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ଆଉ ଗୋଟିଏ ଦିନ, ଆଉ ଗୋଟିଏ ସମୟ ପ୍ରଭୁ ତୁମେ ଅନୁଗ୍ରହରେ ଦାନ କରିଅଛ, ଯୋଉ ସମୟରେ କି ପ୍ରଭୁ ଆମମାନେ ତୁମର ବାକ୍ୟ ମଧ୍ୟକୁ ଆମେ ଆସିବାକୁ ପାରିଛୁ। ତୁମର ପାଦ ତଳେ ବସି ତୁମର ବାକ୍ୟ ଶୁଣିବା ଯେ ଏକ ସୌଭାଗ୍ୟର ବିଷୟ, ତା ଆମମାନଙ୍କୁ ପ୍ରଭୁ ତୁମେ ଦାନ କରିଅଛ। ଆଜିର ଏଇ ବାକ୍ୟ ଆଲୋଚନାରେ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ଯେଉଁମାନେ ପ୍ରଭୁ ଶୁଣୁଛନ୍ତି, ଶୁଣିବେ, ସେ ପ୍ରତ୍ୟେକଙ୍କର କର୍ଣ୍ଣକୁ ତୁମେ ଉନ୍ମୁକ୍ତ ରଖ, ସେମାନଙ୍କୁ ବୁଝିବାର ମନ ହୃଦୟ ଦିଅ ଏବଂ ପ୍ରଭୁ ତୁମେ ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର। ତୁମେ ଯେ ପ୍ରଭୁ ବାକ୍ୟ ରୂପୀ ପରମେଶ୍ୱର ଦେହ ଧାରଣ କରି ଆମମାନଙ୍କ ମଧ୍ୟରେ ବାସ କରୁଅଛ, ତୁମକୁ ଜାଣିବା, ତୁମକୁ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ ଅଟେ। ଆଜିର ଏଇ ବାକ୍ୟ ଅଧ୍ୟୟନରେ ପ୍ରଭୁ ତୁମେ ପ୍ରକାଶିତ ହୁଅ, ତୁମେ ମହିମାନ୍ବିତ ହୁଅ। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମ୍ପର୍କ ସମ୍ପର୍କ ସ୍ୱତଃପ୍ରବୃତ୍ତ ଭାବରେ ଜାତ ହୁଏ ନାହିଁ। ସମ୍ପର୍କକୁ ଗଢ଼ି ତୋଳିବାକୁ ପଡ଼େ ଯତ୍ନ ସହକାରେ, ଆଉ ତାକୁ ତିଆରି କରିବାକୁ ପଡ଼େ। ଆଉ ସମ୍ପର୍କରେ ଜଣେ ଲୋକ ସମ୍ପର୍କ ସ୍ଥାପନ କରିପାରେ ନାହିଁ, ଦୁଇ ଜଣ ଲୋକଙ୍କର ଆବଶ୍ୟକ ହୁଏ। ଯେ ଜଣେ ଆଉ ଜଣଙ୍କ ସହିତ ସମ୍ପର୍କ କରେ, ଜଣେ ନିଜ ସହିତ ସମ୍ପର୍କ ରଖିବା ଦୁର୍ଲଭ। ତେବେ ଆଜିର ଏଇ ଅଂଶଟି ଯାହା ଆମେ ପଢ଼ିଲୁ, ଅନୁଚ୍ଛେଦରେ ପଢ଼ିଲୁ ଆମମାନେ, ଏଇଠାରେ ଆମମାନଙ୍କର ସମ୍ପର୍କ ଅନ୍ୟ ବିଶ୍ୱାସୀମାନଙ୍କ ସହିତ କିପରି ହେବା ଉଚିତ ତାହା ପ୍ରେରିତ ପାଉଲ ଆଉ ଏଠାରେ ବର୍ଣ୍ଣନା କରନ୍ତି। ଗତ ସପ୍ତାହ ଆମେ ଦେଖିଥିଲୁ ଯେ ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଯଦି ଉପଯୁକ୍ତ ହୁଏ, ଆଉ ସେଥି ନିମନ୍ତେ ଆମମାନଙ୍କୁ କ'ଣ କ'ଣ କରିବାକୁ ହବ, କିଭଳି ଭାବରେ ଆମମାନଙ୍କ ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବାକୁ ହବ। ଆଉ ସେ ଉତ୍ସର୍ଗ କରିବା ନିମନ୍ତେ ହେଲେ କେବଳ ଆମମାନଙ୍କର ମନ ଏବଂ ଆତ୍ମା ଏବଂ ଇଚ୍ଛାକୁ ମଧ୍ୟ ଉତ୍ସର୍ଗ କରିବାର ଆବଶ୍ୟକ। ଆଉ ସେଇ ବିଷୟରେ ଆମେ ଗତ ସପ୍ତାହରେ ଆମେ ଅଧ୍ୟୟନ କରିଥିଲୁ। ତେବେ ଆଜି ପ୍ରେରିତ ପାଉଲ ଆମମାନଙ୍କୁ ଆଉ ଗୋଟେ ସମ୍ପର୍କ ବିଷୟରେ ସେ କହିବା ପାଇଁ ଚାହାନ୍ତି। ପ୍ରଥମେ ସେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ କହିଲେ। ଦ୍ୱିତୀୟରେ ସେ ଆମମାନଙ୍କୁ କୁହନ୍ତି ଯେ our right relationship with other believers, ଅନ୍ୟ ବିଶ୍ୱାସୀମାନଙ୍କ ସହିତ ଆମେ କିଭଳି ଭାବରେ ଆମେ ସମ୍ପର୍କ ସ୍ଥାପନ କରିବୁ। ତେବେ ସେଇ ସମ୍ପର୍କ ସ୍ଥାପନ କରିବା ସମୟରେ ଆଉ ଆମମାନଙ୍କର ମନୋଭାବ କିଭଳି ହେବା ଉଚିତ, ଆଉ ସେଥି ନିମନ୍ତେ ସେ ବିଭିନ୍ନ ପ୍ରକାର ଉପମା ଦଉଛନ୍ତି। ଏହି ପତ୍ରଟି ପ୍ରେରିତ ପାଉଲ ରୋମରେ ଥିବା ମଣ୍ଡଳୀ ନିକଟକୁ ଲେଖିଥିଲେ। ତାମାନେ ରୋମରେ ଯୋଉ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି ଆଉ ସେମାନଙ୍କୁ ଲେଖାଯାଇଥିଲା। ପ୍ରେରିତ ପାଉଲ ଚାହୁଁଥିଲେ ଯେ ସେମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଯେଭଳି ମଜବୁତ ଅଛି, ଅନ୍ୟ ବିଶ୍ୱାସୀମାନଙ୍କ ସହିତ, ସ୍ଥାନୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ସହିତ ମଧ୍ୟ ଯେଭଳି ସେମାନେ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ପାରିବେ, ଆଉ ଏଇ ପତ୍ରରେ ତାହା ସେ ଲିପିବଦ୍ଧ କଲେ। କିନ୍ତୁ କିଭଳି ସେମାନେ ଏକ ଆରେକ ସହିତ ସମ୍ପର୍କ ସ୍ଥାପନ କରିବେ ତାର ସେ ଗୋଟେ ଉପମା ଦିଅନ୍ତି। ସେ କୁହନ୍ତି ମଣ୍ଡଳୀ ଏକ ଶରୀର ସଦୃଶ୍ୟ। It is a body of Christ, ଖ୍ରୀଷ୍ଟଙ୍କର ଶରୀର। ତେବେ ପ୍ରେରିତ ପାଉଲ କୁହନ୍ତି ଯେ ମଣ୍ଡଳୀ ଯଦି ଖ୍ରୀଷ୍ଟଙ୍କର ଶରୀର, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ସେଇ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଭିନ୍ନ ଭିନ୍ନ କାର୍ଯ୍ୟ ସବୁ ରହିଛି, କିନ୍ତୁ ସେମାନେ ଗୋଟିଏ ଶରୀରର ଅନ୍ତର୍ଭୁକ୍ତ ଅଟନ୍ତି। 4 ପଦରେ ଆଉ ଲେଖା ଅଛି, କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ। ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଭିନ୍ନ ଭିନ୍ନ ଆକାରର ଅଛି, ଛୋଟ ବଡ଼, କିନ୍ତୁ ସେଇ ସମସ୍ତଙ୍କର କାର୍ଯ୍ୟ ଆକାର ଯଦି ଭିନ୍ନ ଭିନ୍ନ, ତଥାପି ସେମାନେ ଗୋଟିଏ ଶରୀରର ଅନ୍ତର୍ଭୁକ୍ତ ଅଟନ୍ତି। ତ ପ୍ରେରିତ ପାଉଲ ଏଠାରେ ଆମକୁ କହିବା ପାଇଁ ଚାହାନ୍ତି ଯେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭଳି। ସେମାନଙ୍କର ସାଇଜ, ସେମାନଙ୍କର ଆକାର ପ୍ରକାର ହୁଏତ ଭିନ୍ନ ଭିନ୍ନ ପ୍ରକାରର, କିନ୍ତୁ ସେମାନେ ସେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି। ତେଣୁ ଯେତେବେଳେ ଆମମାନେ ଭେଦାଭେଦ ଆମମାନେ ସୃଷ୍ଟି କରୁ, ମତଭେଦ ଯେତେବେଳେ ଆମମାନେ ଦେଖୁ, ଆମେମାନେ ଆକାର ପ୍ରକାରକୁ ନେଇ ଆମମାନେ ମତଭେଦ କରୁ, ଯେ ସେ ଏଇଭଳି କହିଲା, ସେ ଇଏ ଭଳି କରେ, ସେ ସେମିତି କରେ, ସେ ମୋଟା ବା ସେ ଲମ୍ବା ବା ଆଉ ଗୋରା ବା କଳା, ଆଉ ଏଇ ସବୁକୁ ନେଇ ଆମମାନେ ଯେତେବେଳେ ମତଭେଦ କରୁ, ପ୍ରେରିତ ପାଉଲ କହିଲେ ନା ତାହା ଠିକ ନୁହେଁ। ତାହେଲେ ଆମମାନେ ଏକ ଆରେକ ସହିତ ଆମମାନେ ଉପଯୁକ୍ତ ସମ୍ପର୍କ ଆମମାନେ ସ୍ଥାପନ କରିପାରିବା ନାହିଁ। ଯଦି ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଏକ ଆରେକ ସହିତ ଯୁଦ୍ଧ କରିବ, ତାହେଲେ ସେ ଶରୀର ସ୍ୱାସ୍ଥ୍ୟବାନ ହେଇକି ରହିବ ନାହିଁ, ଅକାମୀ ହେଇଯିବ। ସେଇଟାକୁ ଆଉ ଗୋଟେ ନର୍ମାଲ ବଡି ବୋଲି କୁହାଯିବ ନାହିଁ, ଆବନର୍ମାଲ ବଡି ବୋଲି କୁହାଯିବ। ପ୍ରଥମ କରନ୍ତି ତାର 12 ଅଧ୍ୟାୟରେ ମଧ୍ୟ ପ୍ରେରିତ ପାଉଲ କରନ୍ତି ମଣ୍ଡଳୀକୁ ଯେତେବେଳେ ଲେଖିଲେ, ଆଉ ଏଇ ଶରୀର ସମ୍ପର୍କରେ ସେ ବ୍ୟାଖ୍ୟା କରିଥିଲେ ଯେ ମଣ୍ଡଳୀ କିଭଳି ଭାବରେ ଶରୀର। ଯେତେବେଳେ ସେ ଏଫିସି ମଣ୍ଡଳୀକୁ ଲେଖନ୍ତି 4 ଅଧ୍ୟାୟ 7ରୁ 16 ପଦ ପଢିବେ, ସେଇଠି ମଧ୍ୟ ଯେ ମଣ୍ଡଳୀ ଗୋଟେ ମାନେ ଶରୀର ସଦୃଶ୍ୟ, ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଆଉ ଭରା ଅଛି, କିନ୍ତୁ ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରର ସେବା କାର୍ଯ୍ୟ ଦିଆଯାଇଛି, ଭିନ୍ନ ଭିନ୍ନ ପ୍ରକାର ଫଙ୍କସନ, ଡିଫରେଣ୍ଟ ଫଙ୍କସନ ରହିଛି, କିନ୍ତୁ ସେଇ ସବୁ ଡିଫରେଣ୍ଟ ଫଙ୍କସନ ଗୁଡାକ ଶରୀରର ନିଷ୍ଠା ନିମନ୍ତେ ହୁଏ, ଶରୀରର ଭଲ ନିମନ୍ତେ ହୁଏ। ତେଣୁ ମଣ୍ଡଳୀ ଯଦି ଖ୍ରୀଷ୍ଟଙ୍କ ଶରୀର ଆଉ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ତାର ଡିଫରେଣ୍ଟ ଫଙ୍କସନ ସବୁ ରହିଛି, ଆଉ ଏଇ ଯୋଉ ଡିଫରେଣ୍ଟ ଫଙ୍କସନ ଗୁଡ଼ିକ ଖ୍ରୀଷ୍ଟଙ୍କ ମଣ୍ଡଳୀର ନିଷ୍ଠା ନିମନ୍ତେ ସେସବୁ କରାଯିବା ଆବଶ୍ୟକ ରହିଛି। ଆଉ ସେଥି ନିମନ୍ତେ ପ୍ରେରିତ ପାଉଲ ଆଉ କୁହନ୍ତି ଯେ ସେ ମାନେ 6 ପଦରେ, ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। We have different spiritual gifts. ପ୍ରତ୍ୟେକ ଜଣକୁ ପବିତ୍ର ଆତ୍ମାଙ୍କର ବରଦାନ ଦିଆଯାଇଛି। ଆଉ ଏଇ ବରଦାନ ଗୁଡ଼ିକ ଦିଆଯାଇଛି ଯେପରି ସେମାନେ ମଣ୍ଡଳୀର ନିଷ୍ଠା ନିମନ୍ତେ ସେଗୁଡ଼ିକୁ ବ୍ୟବହାର କରିବେ। ଆଉ ଏଠି ପ୍ରେରିତ ପାଉଲ ଆମମାନଙ୍କୁ କୁହନ୍ତି ଯେ ଭିନ୍ନ ଭିନ୍ନ ଯୋଉ ବରଦାନ ସବୁ ଅଛି ସେଇ ସବୁ ହୁଏତ ଭାବବାଣୀ ହେଇପାରେ, କିନ୍ତୁ ଆଉ ଅନ୍ୟ କୌଣସି ମଧ୍ୟ ସେବକ କର୍ମ ହେଇପାରେ, ବା ଶିକ୍ଷାଦାନ ହେଇପାରେ, ଉପଦେଶ ଦାନ ହେଇପାରେ, ବା ତତ୍ତ୍ୱାବଧାନ ବା ଆଡମିନିଷ୍ଟ୍ରେସନ ବୋଲି ଯାହାକୁ କୁହାଯାଏ ସେଇଟା ବି ହେଇପାରେ, ଦୟା ଦେଖେଇବା, ବିଭିନ୍ନ ପ୍ରକାର ଯୋଉ ଦାନ ଗୁଡ଼ିକ ରହିଛି। ତେବେ ଗୋଟିଏ ଦାନ ଆଉ ଅନ୍ୟ ଦାନ ଠାରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ବଡ଼ ବା ଶ୍ରେଷ୍ଠ ନୁହେଁ। ସବୁ ଦାନ ଗୁଡ଼ିକ ସମାନ ଭାବରେ ପ୍ରଭୁ ଦେଇଛନ୍ତି, ଭିନ୍ନ ଭିନ୍ନ ଲୋକମାନଙ୍କୁ ଦେଇଛନ୍ତି। ଯେଭଳି ସେଇ ଦାନ ଗୁଡ଼ିକ ସେଇ ମଣ୍ଡଳୀର ବା ଖ୍ରୀଷ୍ଟଙ୍କ ଶରୀରର ନିଷ୍ଠା ନିମନ୍ତେ ସେଗୁଡ଼ିକ ବ୍ୟବହାର କରାଯାଇ ପାରିବ, ଆଉ ସେଥି ନିମନ୍ତେ ଏଇ ଦାନ ଗୁଡ଼ିକ ଦିଆଯାଇଛି। ତେବେ କିଭଳି ଭାବରେ ଏ ଖ୍ରୀଷ୍ଟଙ୍କ ଶରୀରକୁ ଆମେ ନିଷ୍ଠା ଆମେ ଆଣିପାରିବା, ମାନେ ଖ୍ରୀଷ୍ଟଙ୍କ ଶରୀରରେ ଆମେ କିଭଳି ଆମେ ଆଉ ହେଲ୍ଦି ବିଷୟ ଗୁଡ଼ିକ ଆମେ ଆଣିପାରିବା, ମାନେ ଯଦ୍ୱାରା କି ଖ୍ରୀଷ୍ଟଙ୍କ ଶରୀର ମଜବୁତ ହବ, ସୁଦୃଢ଼ ହବ, ମଣ୍ଡଳୀ ମଜବୁତ ହବ, ସୁଦୃଢ଼ ହବ। ସେଥି ନିମନ୍ତେ ମଣ୍ଡଳୀରେ ଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଠାରେ ଥିବା ଦାନ ଗୁଡ଼ିକୁ ସେମାନେ ବ୍ୟବହାର କରିବେ। କିନ୍ତୁ ସେଇ ଦାନ ଗୁଡ଼ିକ ବ୍ୟବହାର କରିବା ସମୟରେ ସେମାନଙ୍କର ମନୋଭାବ କିଭଳି ହେବା ଉଚିତ ପ୍ରେରିତ ପାଉଲ ଏଠାରେ ବ୍ୟାଖ୍ୟା କରୁଛନ୍ତି। କାରଣ ଏଇ ଯୋଉ ମନୋଭାବ ଗୁଡ଼ିକ ରହିଛି ସେଇ ମନୋଭାବ ଜଣକୁ ତଳକୁ କରେ ଆଉ ଜଣକୁ ଉପରକୁ କରେ। ସେମାନଙ୍କର ଆତ୍ମିକ ଦାନକୁ ନେଇକି ଅନେକ ଭାବନ୍ତି ଯେ ତାଠାରେ ଆରୋଗ୍ୟ କରିବା ଶକ୍ତି ଅଛି, ଭିନ୍ନ ଭିନ୍ନ ଶକ୍ତିର କାର୍ଯ୍ୟ ସେ କରିପାରୁଛି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଯୋଉମାନେ ଉପଦେଶ ଦିଅନ୍ତି, ଯୋଉମାନେ ଶିକ୍ଷାଦାନ ଦିଅନ୍ତି, ଯୋଉମାନେ ଦୟା ଦେଖାନ୍ତି, ସେମାନଙ୍କୁ ବିଲକୁଲ ଆଉ ସେମାନେ ନଜରରେ ଆସନ୍ତି ନାହିଁ ବା ସେମାନଙ୍କର ଭୂମିକାକୁ ଅଣଦେଖା କରାଯାଏ। ଆଉ ଯଦି ଏଇଭଳି ଭାବରେ ଯଦି ମଣ୍ଡଳୀରେ ଚାଲିବ ତାହେଲେ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହବ ନାହିଁ। 3 ପଦରେ ପ୍ରେରିତ ପାଉଲ କହିଲେ, a believer should have an honest evaluation of himself or herself. ଜଣେ ବିଶ୍ୱାସୀ ନିଜ ସମ୍ପର୍କରେ ଗୋଟେ ଅନେଷ୍ଟ ଇଭାଲୁଏସନ ରଖିବ, ସଚ୍ଚୋଟ ମୂଲ୍ୟାଙ୍କନ ସେ କରିବାକୁ ପାରିବ। 3 ପଦରେ ଲେଖା ଅଛି, କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ତେବେ ଗୋଟିଏ ବିଷୟ ଆମେ ଦେଖୁଛୁ, ମଣ୍ଡଳୀର ଉନ୍ନତିରେ ଏଇ ଭେଦାଭେଦ ଅବଷ୍ଟାକଲ ହେଇଯାଏ। କାରଣ ଆମମାନେ ଅନ୍ୟମାନଙ୍କର ଦାନକୁ ଅଣଦେଖା କରୁ, ଆଉ କିଛି ଲୋକଙ୍କର ଦାନକୁ ଆମମାନେ ଗୁରୁତ୍ୱ ଦେଇଥାଉ। ତେବେ ସେଇ ଦାନ ଗୁଡ଼ିକୁ ଯେତେବେଳେ ଆମେ ବେଶୀ ଆମମାନେ ବ୍ୟବହାର କରିବା ପାଇଁ ଚାହୁଁ ମଣ୍ଡଳୀର ନିଷ୍ଠା ପାଇଁ ବୋଲିକି, ଅନ୍ୟ ଦାନ ଗୁଡ଼ିକ ଆଉ ବ୍ୟବହୃତ ହୁଏ ନାହିଁ। ଯେମିତି ଆପଣଙ୍କର ଶରୀରରେ ଯଦି କେବଳ ଗୋଟିଏ ବା ଦୁଇଟି ଅଙ୍ଗକୁ ଯଦି ଆପଣ ବେଶୀ ବ୍ୟବହାର କରିବେ ଆଉ ବାକି ଅଙ୍ଗକୁ ବ୍ୟବହାର କରିବେ ନାହିଁ ବା ତାହା କାର୍ଯ୍ୟ କରୁନଥିବ, ତାହେଲେ ଆପଣଙ୍କୁ ପାରାଲିସିସ୍ ହେଇଛି ବୋଲିକି ଲୋକେ କହିବେ, ପକ୍ଷାଘାତ ହେଇଛି ବୋଲିକି କହିବେ। ଆଜିର ମଣ୍ଡଳୀରେ ମଧ୍ୟ ସେଇ ଅବସ୍ଥା ଦେଖିବାକୁ ମିଳୁଛି। ଆତ୍ମିକ ଦାନ ଗୁଡ଼ିକ ଯଦିଓ ଈଶ୍ୱର ସମସ୍ତଙ୍କୁ ଦେଇଛନ୍ତି, ସେ ଆତ୍ମିକ ଦାନ ଗୁଡ଼ିକ ଆଉ ବ୍ୟବହାର କରାଯାଉ ନାହିଁ। ତାର ପଛରେ ଏଇ କାରଣ ରହିଛି ଯେ ଅନେଷ୍ଟ ଇଭାଲୁଏସନଟା ହଉନାହିଁ, ସଚ୍ଚୋଟ ମୂଲ୍ୟାଙ୍କନଟା ହେଇପାରୁନାହିଁ। ହୁଏତ ବ୍ୟକ୍ତି ବିଶେଷ ସେ ଭାବୁଛି ଯେ ମୁଁ ତାଠାରୁ ବଡ଼, ମୁଁ ତାଠାରୁ ଅଧିକ ଆତ୍ମିକ ଦାନ ପାଇଛି, ଆଉ ଯୋଉ ଆତ୍ମିକ ଦାନ ପାଇଛି ସେମାନେ ପାଇନାହାନ୍ତି, ସେ ଆଉ ପ୍ରଧାନ ସ୍ଥାନ ନେବା ପାଇଁ ଚାହୁଁଛି। ଅନ୍ୟମାନେ ହୁଏତ ଭାବୁଛନ୍ତି ଯେ ସେମାନେ ପାଇନାହାନ୍ତି, ତେଣୁ ସେମାନଙ୍କର କୌଣସି କିଛି କର୍ତ୍ତବ୍ୟ ନାହିଁ, କରିବାର କିଛି ନାହିଁ। ଏଇ ଦିଟା ଯାକ ମନୋଭାବ ମଣ୍ଡଳୀ ନିମନ୍ତେ କ୍ଷତିକାରକ। ଜଣେ ହୁଏତ ନିଜକୁ ଯେତିକି ଭାବିବା କଥା ତାଠାରୁ ଅଧିକ ସେ ଭାବୁଛି, ଅନ୍ୟ ଜଣେ ହୁଏତ ନିଜକୁ ଲୋ ସେଲ୍ଫ ଇମେଜ ରଖି ସେ ହୁଏତ କାର୍ଯ୍ୟ କରିପାରୁନାହିଁ। ଏଇ ଦୁଇଟି ଯାକ ମଣ୍ଡଳୀ ନିମନ୍ତେ କ୍ଷତିଜନକ। ଏଫିସି ତାର 2 ଅଧ୍ୟାୟର 8 ଏବଂ 9 ପଦରେ ଲେଖା ଅଛି ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ତେବେ ଆମମାନଙ୍କର ଆତ୍ମିକ ଦାନ ଗୁଡ଼ିକ ମଧ୍ୟ ଅନୁଗ୍ରହରେ ପାଇଛୁ, ତେଣୁ ତାକୁ ବିଶ୍ୱାସ ଦ୍ୱାରା ତାକୁ ବ୍ୟବହାର କରାଯିବ। ଯଦି ଆମମାନେ ଈଶ୍ୱରଙ୍କର ଆତ୍ମିକ ଦାନ ଗୁଡ଼ିକ ଅନୁଗ୍ରହରେ ପାଇଛୁ, ତାମାନେ ଆମମାନଙ୍କର କ୍ରିୟାକର୍ମରେ, ଆମମାନଙ୍କର ଧାର୍ମିକତା ସକାଶୁ, ଆମମାନଙ୍କର ଫାଷ୍ଟିଂ ପାଇଁ ବା ଆମମାନଙ୍କର ପ୍ରେୟର ଲାଇଫ ପାଇଁ ଆମମାନେ ପାଇନାହୁଁ। ଈଶ୍ୱର ତାହା ଦେଇଛନ୍ତି, ଆଉ ସେଇ ସବୁ କ୍ରେଡିଟ ଈଶ୍ୱରଙ୍କ ନିକଟକୁ ଯିବା ଦରକାର, ନା କୌଣସି ମନୁଷ୍ୟ ନିଜ ନିମନ୍ତେ ଆଉ ତାକୁ ଗ୍ରହଣ କରିବା ଉଚିତ। ଆଉ ଈଶ୍ୱର ଅନୁଗ୍ରହରେ ସେ ବରଦାନ ଦେଇଛନ୍ତି ନିଜ ନିମନ୍ତେ ନୁହେଁ, କିନ୍ତୁ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ, ମଣ୍ଡଳୀର ନିଷ୍ଠା ଜନ୍ମିବା ନିମନ୍ତେ। ତେଣୁ ଜଣେ ବିଶ୍ୱାସୀ ବା ବିଶ୍ୱାସିନୀ ବା ମଣ୍ଡଳୀ ଆତ୍ମିକ ବରଦାନ ସମ୍ପର୍କରେ ଏକ ସଚ୍ଚୋଟ ମୂଲ୍ୟାଙ୍କନ ରଖିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ଆଉ ପ୍ରେରିତ ପାଉଲ କୁହନ୍ତି 4 ପଦରୁ 8 ପଦ ମଧ୍ୟରେ ଯେ ଏଇ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ମଧ୍ୟରେ there should be a faithful cooperation, ପରସ୍ପର ସହିତ ଏକ ସହଭାଗିତାର, ସହଯୋଗିତାର ଆବଶ୍ୟକ ରହିଛି। ପରସ୍ପରକୁ ଆମେ ସହଯୋଗ କରିବା ମାନେ, କାହିଁକି ନା ପ୍ରଭୁ ସମସ୍ତଙ୍କୁ ସବୁ ଦାନ ଦେଇନାହାନ୍ତି। ତେଣୁ ମଣ୍ଡଳୀ ନିମନ୍ତେ ଏଇ ସମସ୍ତଙ୍କର ଦାନ ଗୁଡ଼ିକ ଅତି ଆବଶ୍ୟକ ରହିଛି। ଯଦି ଆମମାନେ ଗୋଟିଏ ଦାନକୁ ଯଦି ଆମେ ଅଣଦେଖା କରିବା, ତାମାନେ ସେଇ ଦାନ ଗୁଡ଼ିକର ଯୋଉ ଉପକାରିତା ଅଛି, ସେଇ ଉପକାରିତାରୁ ମଣ୍ଡଳୀ ବାଦ ପଡ଼ିବ, ମଣ୍ଡଳୀ ନିଷ୍ଠାଜନକ ହେଇପାରିବ ନାହିଁ, ମଣ୍ଡଳୀର ଗ୍ରୋଥ ଲେଭେଲଟା କମି ଯାଇପାରିବ, ତାର କାର୍ଯ୍ୟ ଦକ୍ଷତା କମିଯିବ। ଆଉ ସେଥି ନିମନ୍ତେ ପରସ୍ପର ବିଶ୍ୱାସ ମାନେ ପରସ୍ପରର ପରସ୍ପର ପରିପୂରକ ହେବାର ଆବଶ୍ୟକ ରହିଛି। ଆମମାନେ ଯେକୌଣସି ଦାନ ଆମମାନେ ପାଉନା କାହିଁକି, ଯେମିତି ଲେଖା ଅଛି, ଯଦି ତାହା ସେବକ କର୍ମ ହୁଏ ତାହେଲେ ଆସ ଆମମାନେ ସେବକ କର୍ମରେ ନିବିଷ୍ଟ ରହୁ, ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷା ଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ, ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ, ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ ତାହା କରୁ। ଯାହା କିଛି ଦାନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି ସେଗୁଡ଼ିକ ହୃଷ୍ଟ ଚିତ୍ତରେ କରିବା ନିମନ୍ତେ ଆପଣଙ୍କୁ ଦିଆଯାଇଛି ଏବଂ ନିବିଷ୍ଟ ଚିତ୍ତରେ କରିବା ପାଇଁ ଦିଆଯାଇଛି, ସ୍ୱାର୍ଥ ନିମନ୍ତେ ନୁହେଁ। ଆପଣ ଭାବବାଣୀ ହେଇପାରନ୍ତି ବା ଭାବବାଣୀ ଥାଇପାରେ ବା ଆଉ ଅନ୍ୟ କୌଣସି ଶକ୍ତିର କାର୍ଯ୍ୟ କରିବାର କ୍ଷମତା ପ୍ରଭୁ ହୁଏତ ଆପଣଙ୍କୁ ଦେଇଛନ୍ତି, ସେଗୁଡ଼ିକ ଆପଣଙ୍କର ଗୌରବ ନିମନ୍ତେ ନୁହେଁ, କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ ଏବଂ ମଣ୍ଡଳୀର ନିଷ୍ଠା ନିମନ୍ତେ ହେବାର ଆବଶ୍ୟକ ରହିଛି। କିନ୍ତୁ ଗୋଟିଏ ବିଷୟ ଆପଣ ଜାଣିବେ ଯେ ସମସ୍ତଙ୍କୁ ସବୁ ପ୍ରକାର ଦାନ ଦିଆଯାଇ ନାହିଁ। ପ୍ରଥମ କରିନ୍ଥୀ 12 ଅଧ୍ୟାୟ 28 ଏବଂ 29 ପଦରେ ଆଉ ଲେଖା ଅଛି ଯେ ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବାର ଶକ୍ତି, ପରୋପକାରିତା, ପରିଚାଳନାର କ୍ଷମତା ଓ ବିଭିନ୍ନ ପରଭାଷାର ଦାନ କରିଅଛନ୍ତି। ସମସ୍ତେ କି ଭାବବାଦୀ? ସମସ୍ତେ କି ପ୍ରେରିତ? ସମସ୍ତେ କି ଶିକ୍ଷକ? ସମସ୍ତେ କି ଶକ୍ତିର କାର୍ଯ୍ୟ ସାଧକ? ସମସ୍ତେ କି ପରଭାଷାରେ କଥା କହନ୍ତି? ସମସ୍ତେ କି ଭାଷାର ଅର୍ଥ କରନ୍ତି? ଉତ୍ତରରେ ହେବ ନା, ସମସ୍ତେ କରିପାରନ୍ତି ନାହିଁ। ସମସ୍ତଙ୍କୁ ଏହି ବରଦାନ ଦିଆଯାଇ ନାହିଁ। ଦେଖନ୍ତୁ, ପ୍ରଥମ କରିନ୍ଥୀ 12 ଅଧ୍ୟାୟର 7 ପଦରେ ଲେଖା ଅଛି, କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହେଇଛି। ଯେ ପ୍ରକାର ଦାନ ଆପଣ ଦେଖନ୍ତୁ ନା କାହିଁକି, ଯୋଉ ପ୍ରକାରର ଆତ୍ମିକ ଦାନ ଆପଣଙ୍କ ଠାରେ ଥାଉ ନା କାହିଁକି, ବାଇବେଲ କହୁଛି ସେଇ ସବୁ ମଣ୍ଡଳୀର ସାଧାରଣ ହିତ ନିମନ୍ତେ ଦିଆଯାଇଛି। ଯଦି ଆପଣ ଯଦି କମ୍ପିଟିସନ କରିବେ ଅନ୍ୟକୁ ନିଚା ଦେଖେଇବା ନିମନ୍ତେ ବା ନିଜକୁ ସଂସ୍ଥାପିତ କରିବା ପାଇଁ, ଯଦି ଆପଣଙ୍କର ଦାନକୁ ଯଦି ପ୍ରୋଜେକ୍ଟ କରିବା ପାଇଁ ଚାହିଁବେ, ତାହେଲେ କୁହାଯିବ ଯେ ଆପଣଙ୍କ ପାଖରେ ତ ଆତ୍ମିକ ଦାନ ଅଛି, କିନ୍ତୁ ଆତ୍ମାଙ୍କର ଫଳ ନାହିଁ। ଗାଲାତି 5 ଅଧ୍ୟାୟରେ 22-23 ପଦ ଲେଖା ଅଛି, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି ଇତ୍ୟାଦି ଇତ୍ୟାଦି ବିଷୟ। ଆତ୍ମାଙ୍କର ଦାନ ହୁଏତ ଥାଇପାରେ, କିନ୍ତୁ ଆତ୍ମାଙ୍କର ଫଳ ଆପଣଙ୍କ ଠାରେ। ତୃତୀୟ ବିଷୟ ଆମେ ଦେଖିବା ଏବଂ ଶେଷରେ 9 ପଦରୁ 16 ପଦ ମଧ୍ୟରେ ଆମମାନଙ୍କର ସହଯୋଗିତା, ଯେତେବେଳେ ପରସ୍ପରକୁ ଆମମାନେ ସହଯୋଗ କରୁ, It should be a loving participation. ପ୍ରେମରେ ଏସବୁ କରାଯିବାର ଆବଶ୍ୟକ ରହିଛି। ଏଇଠି ଆମେ ଦେଖୁଛୁ, the emphasis is on the attitude of those who exercise the spiritual gift. ଯେଉଁମାନେ ଆତ୍ମିକ ଦାନକୁ ବ୍ୟବହାର କରନ୍ତି, ସେମାନଙ୍କର ଆଟିଚ୍ୟୁଡଟା କିଭଳି ହେବା ଦରକାର, ଆଉ ସେଇଟାକୁ ମଧ୍ୟ ପ୍ରେରିତ ପାଉଲ ଏଇଠି ଉଲ୍ଲେଖ କରିଛନ୍ତି। ହୁଏତ ଆମେ ଶିକ୍ଷକ ହେଇପାରୁ, ଆମମାନେ ଭାବବାଦୀ ହେଇପାରୁ, ଆମମାନେ ଆରୋଗ୍ୟ କରିବା ଶକ୍ତି ଆମମାନଙ୍କ ଠାରେ ଥାଇପାରେ, ଏ ବିଭିନ୍ନ ପ୍ରକାରର ଯୋଉ ଆତ୍ମିକ ଦାନ ହୁଏତ ଆମମାନଙ୍କ ଠାରେ ଅଛି, କିନ୍ତୁ ସେଇ ଆତ୍ମିକ ଦାନକୁ ଯେତେବେଳେ ଆମେ ବ୍ୟବହାର କରୁଛୁ, ପ୍ରେରିତ ପାଉଲ ଗୋଟେ ବେସିକ ପ୍ରିନ୍ସିପଲ ସେ ଆମମାନଙ୍କୁ ଦିଅନ୍ତି। ସେଇଟା କଣ ନା ପ୍ରେମ। ପ୍ରଥମ କରିନ୍ଥୀ 13 ଅଧ୍ୟାୟରେ, ପୁରା ଅଧ୍ୟାୟଟିରେ ଆଉ ଏ ପ୍ରେମ ସମ୍ପର୍କରେ ସେ ଲେଖିଛନ୍ତି। କାହିଁକି ନା ଏ ପ୍ରେମ ହଉଛି ଗୋଟିଏ ମାଧ୍ୟମ, ଯଦ୍ୱାରା କି ଆପଣଙ୍କର ଆତ୍ମିକ ଦାନକୁ ଆପଣ ଆଉ ଡିଫାଇନ କରିପାରିବେ, ତାକୁ ଦେଖେଇ ଦେଇପାରିବେ ଯେ ଏଇଟା ଦାନ ନୁହେଁ, ଏଇଟା ଟାଲେଣ୍ଟ ନୁହେଁ, କିନ୍ତୁ ଏଇଟା ଆତ୍ମିକ ଦାନ। ତେଣୁ ସେ କୁହନ୍ତି, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। That is the bottom line. ଯାହା କିଛି ତୁମେ କରିବ, ପ୍ରଭୁଙ୍କର ସେବା କରିବ। ସେଥି ନିମନ୍ତେ ପ୍ରେମର ଆବଶ୍ୟକ ରହିଛି। ଯେଉଁମାନେ ଆତ୍ମିକ ଦାନ ପାଇଛନ୍ତି, ଯେଉଁମାନେ ମଣ୍ଡଳୀର ସେବା କରୁଛନ୍ତି, ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି। ଯଦି ଆପଣ ପ୍ରଭୁଙ୍କର ସେବା କରୁଛନ୍ତି, ତାହେଲେ ଶୈତାନର ଶତ୍ରୁ ଭାବରେ ଆପଣ ପରିଗଣିତ। ଶୈତାନ ଆପଣଙ୍କୁ ଛାଡ଼ିବ ନାହିଁ, ସେ ଆପଣଙ୍କୁ ଆକ୍ରମଣ କରିବ। ଆପଣ ଯେତେ ଆପଣଙ୍କର ଆତ୍ମିକ ଦାନକୁ ବ୍ୟବହାର କରିବେ, ଶୈତାନ ସେତେ ଅଧିକ ଆପଣଙ୍କୁ ଆକ୍ରମଣ କରିବାକୁ ଚାହିଁବ ସେ। ଆଉ ସେ କିଭଳି କରିବ ନା ଆପଣଙ୍କର ମନ ମଧ୍ୟରେ ଗୋଟେ ଅହଂ ଭାବକୁ ଜାତ କରାଇବ ସେ। ଆଉ ଯେତେବେଳେ ଆପଣ ପ୍ରାଉଡ ହେଇଯିବେ, ଯେତେବେଳେ ଅହଙ୍କାରୀ ହେଇଯିବେ, ଅଟୋମେଟିକାଲି ଆପଣ ତଳେ ପଡ଼ିଯିବେ। ଆପଣଙ୍କର ଆତ୍ମିକ ଦାନ ଗୁଡ଼ିକ କୌଣସି ଲାଭରେ ଆଉ ଆସିବ ନାହିଁ। ଶୈତାନ ଆପଣଙ୍କୁ, ଆପଣଙ୍କର ସେବା କାର୍ଯ୍ୟକୁ ନଷ୍ଟ କରିବା ପାଇଁ ସେ ଚାହିଁବ ଅହଙ୍କାର। ସେଥି ନିମନ୍ତେ ପ୍ରେରିତ ପାଉଲ କହିଲେ ଯେ ପ୍ରେମ ନିଷ୍କପଟ ହେଉ। ଇଭେନ୍ ଯେଉଁମାନେ ଆପଣଙ୍କୁ ତାଡ଼ନା କରିବେ, ଯେଉଁମାନେ ଆପଣଙ୍କୁ କ୍ରିଟିସାଇଜ କରିବେ, ସେମାନଙ୍କୁ ଅଭିଶାପ ଦିଅ ନାହିଁ, ବରଂ ଆଶୀର୍ବାଦ କର। ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କ ସହିତ ଆନନ୍ଦ କର। ଯେଉଁମାନେ ରୋଦନ କରନ୍ତି, ସେମାନଙ୍କ ସହିତ ରୋଦନ କର। କିନ୍ତୁ ପରସ୍ପର ପ୍ରତି ଏକମନା, ୟୁନିଟି, ଏକମନା ହେବା ନିମନ୍ତେ ପ୍ରେମର ବହୁତ ଆବଶ୍ୟକ ପଡ଼େ। ଯଦି ପ୍ରେମ ଯଦି ନାହିଁ, ଆପଣ ଏକ ଆରେକ ସହିତ ଏକ ଭାବାପନ୍ନ ହେଇପାରିବେ ନାହିଁ ବା ଏକମନା ହେଇପାରିବେ ନାହିଁ। ଡିସ୍ପ୍ୟୁଟ ରହିଯିବ, ସମସ୍ୟା ରହିଯିବ, ଆପଣ ଏକାଠି କାମ କରିପାରିବେ ନାହିଁ। ଯେତେବେଳେ ଏକାଠି ଯଦି ରହିବେ ନାହିଁ, ଏକାଠି ଯଦି କାର୍ଯ୍ୟ ହେବ ନାହିଁ, ମଣ୍ଡଳୀ ଭାଙ୍ଗିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସୁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଆମମାନଙ୍କୁ ସେ ଅନୁଗ୍ରହରେ ବରଦାନ ଦେଇଛନ୍ତି, ଆତ୍ମିକ ଦାନ ସବୁ ଦେଇଛନ୍ତି, ସ୍ପିରିଚୁଆଲ ଗିଫ୍ଟ ଦେଇଛନ୍ତି। ଏ ସ୍ପିରିଚୁଆଲ ଗିଫ୍ଟ ଗୁଡ଼ାକ ବିଭିନ୍ନ ପ୍ରକାରର ରହିଛି। ଆଉ ଏ ବିଭିନ୍ନ ପ୍ରକାରର ଦାନ ଗୁଡ଼ିକ ସେ ଜଣକୁ ଦେଇନାହାନ୍ତି, ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। କାହିଁକି ନା ସେ ସମସ୍ତଙ୍କର ଯୋଉ କାର୍ଯ୍ୟ ଗୁଡ଼ିକ, ଫଙ୍କସନ ଗୁଡ଼ିକ ରହିଛି, ସେଇ ସବୁ ମଣ୍ଡଳୀର ନିଷ୍ଠା ନିମନ୍ତେ ଆବଶ୍ୟକ ରହିଛି। ବଡ଼ ହେଇପାରେ, ଛୋଟ ହେଇପାରେ, ସମସ୍ତଙ୍କର ଆବଶ୍ୟକତା ରହିଛି। ଦ୍ୱିତୀୟରେ ପରସ୍ପର ପାଇଁ ମଧ୍ୟ ଆମମାନଙ୍କର ଆବଶ୍ୟକତା ରହିଛି। ଆଉ ପରସ୍ପର ସହିତ ଯୋଡ଼ି ହେଇ ରହିବା ନିମନ୍ତେ ପ୍ରେମ ଗୋଟେ ଉପାଦାନ, ଗୋଟେ ଏଲିମେଣ୍ଟ, ଯୋଉଟାକି ଗୋଟେ ଗ୍ଲୁ ଭଳି କାର୍ଯ୍ୟ କରେ, ପରସ୍ପରକୁ ବାନ୍ଧି ରଖେ। ଆସୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ପ୍ରାର୍ଥନା କରିବା, ଯେଭଳି ଆମେ ପରସ୍ପରକୁ ପ୍ରେମ କରିବା ଏବଂ ଏକାଠି ଆମେ କାର୍ଯ୍ୟ କରିବା ମଣ୍ଡଳୀର ନିଷ୍ଠା ନିମନ୍ତେ, ଈଶ୍ୱରଙ୍କର ଗୌରବ ନିମନ୍ତେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏକ ମୁଖ୍ୟ ବିଷୟ ପ୍ରଭୁ ତୁମେ କହିଛ ଯେ ପ୍ରେମ, ପ୍ରେମ ଆତ୍ମିକ ଦାନ ଗୁଡ଼ିକ ଠାରୁ ମଧ୍ୟ ମହାନ ଅଟେ। ଆତ୍ମିକ ଦାନ ହୁଏତ ବଡ଼ ବଡ଼ ଆତ୍ମିକ ଦାନ ହୁଏତ ଆମର ଥାଇପାରେ, କିନ୍ତୁ ପ୍ରେମ ଯଦି ନାହିଁ ସେଗୁଡ଼ିକ ଶବ୍ଦକାରକ କରତାଳ ସଦୃଶ ହେବ, ସେଗୁଡ଼ିକ କୌଣସି କାମରେ ଆସିବ ନାହିଁ। ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଆଜି ତୁମେ ଯାହା ଶିଖେଇଛ ପ୍ରଭୁ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଏ ବାକ୍ୟ ପ୍ରତ୍ୟେକଙ୍କ ଅନ୍ତରେ ଆଜି କାର୍ଯ୍ୟକାରୀ ହଉ ଏବଂ ଆମେ ଯେଭଳି ପରସ୍ପର ଏକାଠି ମିଶି ଆମେ ଶୈତାନର ମୁକାବିଲା କରିବୁ ଏବଂ ମଣ୍ଡଳୀକୁ ଆମେ ଗଢ଼ି ତୋଳିବା ପାରିବୁ, ସାହାଯ୍ୟ କର। ସବୁ ଧନ୍ୟବାଦ, ପ୍ରଶଂସା, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ।